ତ ଆପଣ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଉଠୁଥିବ ଯେ ଯଦି ଇଣ୍ଡିଆ ନ୍ୟୁଜିଲାଣ୍ଡ, ଯେଉଁଟା ଟି20 ୱାର୍ଲଡ଼ କପ୍ ଫାଇନାଲରେ ଯଦି ସେଦିନ ବର୍ଷା ହେଇଯାଏ, ତ କିଏ ଜିତିବ? ତ ନିହାତି ଆପଣ ତଳେ କମେଣ୍ଟ କରିବେ, ସେଦିନ କିଏ ଜିତିବ? ସମସ୍ତେ ପ୍ରାୟ ଇଣ୍ଡିଆ ହିଁ ଚାହିଁକି ବସିଛନ୍ତି ଆଉ ଇଣ୍ଡିଆ ହିଁ ଜିତିବ। ଠିକ୍ ଅଛି। ତ ଯଦି ସେଦିନ କୌଣସି କାରଣରୁ ବର୍ଷା ହେଲା, ପ୍ରଥମେ 2 ଘଣ୍ଟା ରିଜର୍ଭ ଟାଇମ୍ ରଖାଯିବ, ମାନେ 120 ମିନିଟ୍। ଯଦି 2 ଘଣ୍ଟା ଭିତରେ ଖେଳ ନ ହେଇପାରିଲା, ମାନେ ଯଦି ବର୍ଷା ହେଲା ଖେଳ ଟାଇମ୍ରେ, ତାପରେ ବି ଏକ୍ସଟ୍ରା 2 ଘଣ୍ଟା ଦିଆଯିବ। ସେ 2 ଘଣ୍ଟା ଭିତରେ ଯଦି ବି ଖେଳ ନ ହେଇପାରିଲା, ରିଜର୍ଭ ଡେ ରଖାହେଇଛି ଗୋଟେ ଦିନ। ତ ରିଜର୍ଭ ଡେରେ ବି ଯଦି ବର୍ଷା ହେଲା, ଚେଷ୍ଟା କରାଯିବ ଅତି କମ୍ରେ 10 ଓଭର ଖେଳ ପାଇଁ। ଯଦି ଅତି କମ୍ରେ 10 ଓଭର ଫାଇନାଲରେ ଖେଳ ନ ହୁଏ, ତ କେହି ୱିନର୍ ହେଇପାରିବେ ନାହିଁ। ତ ଯଦି ସେମିଫାଇନାଲରେ କ'ଣ ହୁଏ? ଯଦି ସେମିଫାଇନାଲରେ ବର୍ଷା ବର୍ଷା ହେଇଗଲା, ରିଜର୍ଭ ଡେ ଯଦି ନଥାଏ, ତାହେଲେ ଗ୍ରୁପ୍ରେ ଯିଏ ଟପର୍ ଥାଏ, ତ ତାକୁ ଫାଇନାଲକୁ ଉଠାଯାଏ। କିନ୍ତୁ ଫାଇନାଲରେ ସେସବୁ ହେବ ନାହିଁ। ଯଦି ବର୍ଷା ହେଇଗଲା, ସେକେଣ୍ଡ ଦିନ ବି ବର୍ଷା ହେଲା, କମ୍ ସେ କମ୍ 10 ଓଭର ଖେଳ ନ ହେଇପାରିଲା, ତାହେଲେ ଯୁଗ୍ମ ବିଜେତା ଘୋଷଣା କରାଯିବ। ଇଣ୍ଡିଆ ନ୍ୟୁଜିଲାଣ୍ଡ ଯୁଗ୍ମ ବିଜେତା, ଯେଉଁ ଦୁଇ ଜଣ ଯାକ ଟ୍ରଫି ୱିନର୍। ବୁଝିପାରିଲେ ତ? ଆଶା କରିବି ଏଇଭଳିଆ ଭିଡ଼ିଓ ଦେଖିବା ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ଘଣ୍ଟି ବଜାଇ ପାରିବେ।